ଇଏ ଯେଉଁ ପ୍ରକାର ମୋ ହାତରେ ଚୁମ୍ମା ଦେବ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ପୁରା ଛିଟକି ପଡ଼ିବେ। दीदी, ये बना देना, खाएंगे। दीदी, दीदी, କୋବି ମଞ୍ଚୁରିଆନ। କହ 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 କହ। ଦିଦି, ଟିକେ ମଞ୍ଚୁରିଆନ କଲୁ ଖାଇବା। ଦିଦି, ଟିକେ ମଞ୍ଚୁରିଆନ କଲୁ। ହଉ, ଚା କରିବା ଗୋଟିଏ। ଫାଇନାଲି ମଞ୍ଚୁରିଆନ ହବା ଖୁସିରେ ଆମେ ଦୁଇ ଜଣ ଚାଲିଲୁ ଦୋକାନ। ଆପଣମାନେ ଭାବୁଥିବେ, ରାତିରେ ଆମେ ଦୋକାନକୁ କ'ଣ ପାଇଁ ଯାଉଛେ? ତ ଆମ ଘର ପିଆଜ ନଥିଲା ଆଉ କୋବି ନଥିଲା। ତ ଆମ ଜଣେ ବନ୍ଧୁ ଘର ଅଛନ୍ତି, ତ ତାଙ୍କୁ ଆମେ ଫୋନ୍ କରି ପଚାରିଲୁ ତାଙ୍କ ଘର କୋବି ଅଛି ନା ନାହିଁ। ଆଉ ସିଏ କହିଲେ ଆମ ଘର କୋବି ଅଛି। ତ ଆମେ ଚାଲିଲୁ ରାତିରେ ଆଣିବା ପାଇଁ। ଦି ଭଉଣୀ ହସ ମଜା କରିକି ଚାଲିଛୁ। ସେ ଖାଲି କହୁଛି, କହ ଦେଖି, କିଏ ବେଶୀ ସୁନ୍ଦର ଦେଖାଯାଉଛି, ତୁ ନା ମୁଁ? ତ ଆପଣମାନେ ଜଣେଇବେ ତ, ସିଏ ବେଶୀ ସୁନ୍ଦର ଦେଖାଯାଉଛି ନା ମୁଁ ସୁନ୍ଦର ଦେଖାଯାଉଛି? ଆଉ ଗୋଟେ କଥା, ସମସ୍ତେ କୁହନ୍ତି ସିଏ କାଳେ ମାନେ କାଳେ ମୋ ଭଳିଆ ଟିକେ ଦେଖିବା ପାଇଁ। ଆପଣ ନିହାତି ଜଣେଇବେ ତ। ତାପରେ ଆମେ ଦି ଜଣ ବସିଗଲୁ ଏଠି ମଞ୍ଚୁରିଆନ କରିବା ପାଇଁ। ତ କୋବିକି ଆଗେ ଛୋଟ ଛୋଟ କାଟିଦେଲୁ। ତାପରେ ପାଣିରେ ପକେଇକି ତ ଭଲସେ ଚିପୁଡ଼ି ନେଲୁ, ଯେମିତି ପାଣି ଜମା ରହିବନି। ତାପରେ ସେଇନୁ ଟିକେ କର୍ଣ୍ଣଫ୍ଲାୱାର, ବେସନ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଗୋଳେଇ ନେବେ, ମାନେ ମୋରଙ୍କୁ କଟି କଟି ଟିକେ ସେପ୍ ଦେଇଦେବେ। ଆଉ ଦେଖନ୍ତୁ କେମିତି ମୁଁ କେମିତି କରୁଛି, ସେମିତି ହିଁ କରିବେ। କାହିଁକିନା ଆପଣ ଫେର କହିବେ କେମିତି କଲ କହିଲନି। ଆଉ ସେଇ ଯୋଗୁଁ ଆପଣମାନେ ଦେଖନ୍ତୁ। ତ ଏମିତି କରିନେବେ, ମୁଁ ଯେମିତି କରିଛି। ମଝିରେ ମଝିରେ ଟିକେ ଏକ୍ସପ୍ରେସନ୍ ଦେବେ, କାହିଁକିନା ଦେଲେ ବହୁତ ଭଲ ହେବ। ତ ଏମିତି କରିନେବେ ସେପ୍ରେ। ତାପରେ ତାକୁ କଢ଼େଇରେ ପକେଇଦେବେ। ତାପରେ ମୋରଙ୍କ ଟିକେ ଟିକେ ଘାଣ୍ଟି ଦେବେ, କାହିଁକି ନା ଦେଲେ ବହୁତ ଭଲ ହେବ। ତାପରେ ତ ମୁଁ ତ ଏଠି ଏକ୍ସପ୍ରେସନ୍ ଦେଇକି ରାନ୍ଧା ଚାଲିଥିଲା, ସିଏ ବି ଭିଡ଼ିଓ କରୁଥିଲା। ମୁଁ ତାକୁ କହୁଥିଲି, ମୁଁ ଯେମିତି ଭିଡ଼ିଓ କରିବା ପାଇଁ କହିବି, ସିଏ ସେମିତି ହିଁ କରିବୁ। ହେଲେ ତାର ସବୁ ମାନେ କାରଖାନା ଟିକେ ଏଠି ଟିକେ ସେଠି। ତାପରେ ସିଏ ସବୁ ନେଇକି ଦେଖାଉଥିଲା। ତାପରେ ନିଜେ କ୍ୟାମେରା ଧରିକି କେମିତି କହୁଥିଲା ଦେଖନ୍ତୁ। ମୋ ନାଁ ହେଉଛି କାବ୍ରୁ। ଏଠି ମୋ ଦିଦି ଅଛି, ମୋ ଦିଦି ଏଠି ରୋଷେଇ କରୁଛି। ଆଉ ଯେମିତି ନ କହିପାରିଲା, କେମିତି ହସୁଛି ଦେଖ। ତାପରେ ସିଏ ଗୋଟେ ରୁଟି କେମିତି ଆଣିକି ଖାଇବ ଦେଖନ୍ତୁ। ମାନେ ସେ କାଲି କରିଥିଲା, ଦେଇକି କହୁଛି ଆଜି ମୁଁ କରିଛି ଏ ରୁଟିଟା। ସିଏ ଯେମିତି ଖାଇବ, ତାପରେ ମୋର ଏକ୍ସପ୍ରେସନଟା ଆପଣମାନେ ଦେଖନ୍ତୁ। ତାପରେ ତା ଏକ୍ସପ୍ରେସନଟା ଦେଖିକି କହିବେ କାହାର ବେଶୀ ଭଲ ଲାଗୁଛି। ମୋର ତ ଦେଖିଲେ, ଏବେ ତାର ଦେଖନ୍ତୁ। ତାପରେ ଏଠି ଆମେ ହସ ମଜା କରିକି ରାନ୍ଧା ଚାଲିଥିଲା। ଆଉ ଜଣେ ସିଏ ମାନେ ମଞ୍ଚୁରିଆନ ହବା ଖୁସିରେ କେମିତି ନାଚୁଛି ଦେଖ। ଆଉ ସେ କିସ ଗୀତରେ ନାଚୁଛି, ମୁଁ ଆପଣଙ୍କୁ ଗାଇକି ଦେଖୁଛି। ଜାନୁ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ତାକୁ ପୁଣି ନାଜ କରିଗଲା, ମୁଁ ଯେମିତି ଭିଡ଼ିଓ ଅନ୍ କରିଦେଇଛି। ତ ଏଠି ତ ରେଡ଼ି ହେଇଗଲା। ତାପରେ ମୋ ଭଉଣୀ କହୁଛି, ଦିଦି, କେତେ ସୁନ୍ଦର ହେଇଛି। ଇଏ ଯେ ଏଠି ମାନେ ଏମିତି ଯେ ଏକ୍ସପ୍ରେସନଟା ଦଉଛି, ମାନେ ଜଣା ପଡ଼ିଉଛି କେତେ ସୁନ୍ଦର।